କୁକୁରମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଘର ଭିତରେ ପଶିଗଲା ଖୁରୁଙ୍ଗି ଛୁଆ। ଖବରରୁ ପ୍ରକାଶ, ଧାନମଣ୍ଡଳ ଶାସନ ସୀମା ହନୁମାନ ମନ୍ଦିର ନିକଟରେ ଆଜି ସକାଳୁ ନଟବର ନାୟକଙ୍କ ଘର ଭିତରକୁ ଖଣ୍ଡିଆ ଖାବରା ଅବସ୍ଥାରେ ପଶି ଆସିଥିଲା ଏକ ଖୁରୁଙ୍ଗି ଛୁଆ। ନଟବର ନାୟକ ଏବଂ ସ୍ଥାନୀୟ ଲୋକେ କୌଶଳ କ୍ରମେ ଖୁରୁଙ୍ଗିଟିକୁ ଧରି ତାର ଚିକିତ୍ସା କରାଇ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ମହାବିନାୟକ ବାରୁଣାବନ୍ତ ପର୍ବତରୁ ଦୈନିକ ଏହି ଖୁରୁଙ୍ଗିମାନେ ଜଳ ଅନ୍ୱେଷଣରେ ନିକଟସ୍ଥ ଟ୍ରେନ୍ ଲାଇନ୍ ପାର ହୋଇ ଦଳବଳ ଭାବରେ ଗାଁରେ ପଶୁଥିବାର ନଜର ବହୁବାର ଦେଖିବାକୁ ମିଳୁଛି ଏବଂ ଏମାନଙ୍କ ପ୍ରତିକାର ଓ ସୁରକ୍ଷା ନିମନ୍ତେ କଡ଼ା ପେଟ୍ରୋଲିଂର ଆବଶ୍ୟକତା ରହିଛି ବୋଲି ପରିବେଶବିତ୍ମାନେ ବନ ବିଭାଗ ପାଖରେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଯାଜପୁର ନ୍ୟୁଜ୍।